ହାଏ, ମୁଁ ମିନୁ, ମୁଁ ମୋ ଗାଁର ଜଏଣ୍ଟ ଫ୍ୟାମିଲିରେ ରହେ। Welcome କରୁଛି ମୋର ସେକେଣ୍ଡ ଭଏସ୍ ଓଭର୍ ଭ୍ଲଗ୍କୁ। ତ ଆଜି ଯେହେତୁ ଆଜି ଶୁକ୍ରବାର ଅଛି, ତ ଚିକେନଟା ଆଜି ହେବ ନା। ଆଉ ଭାଇ ନେଇ ଆସିଲା ଆଜି ଚିକେନ। ମାଆଙ୍କୁ କହିଲି ଟିକେ ଚିକେନ ପ୍ରିପେୟାର କରିଦିଅ। ମା ସେଥିରେ ଲୁଣ, ହଳଦୀ ଆଉ କିଛି ଅଦା ରସୁଣ ପେଷ୍ଟ ଦେଇ ତାକୁ ମ୍ୟାରିନେଟ୍। ମୁଁ ଆସି ବସିଗଲି ଚୁଲି ପାଖରେ। ଯେହେତୁ ଗାଁରେ ଅଛେ, ଚୁଲିରେ ତ ଚିକେନ ବନେଇବା କେତେ ଟେଷ୍ଟି, ଯେଉଁମାନେ ନ ଖାଇଛନ୍ତି ସେମାନେ ନିଶ୍ଚୟ ମିସ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରଥମେ ତେଲ ପକାଇ ଆଳୁକୁ ଭାଜି ନେଲି। ଖାଲି କ'ଣ ଭାଜିଲି, ସେଥିରେ ଟିକେ ଲୁଣ ପକାଇଦେବା ନା। ଆଉ ଲୁଣ ପକାଇ ତାକୁ ମୁଁ ଧୀରେ ଧୀରେ ଖଡ଼ିକା ଦେଇ ତାକୁ ଗୋଳେଇଲି। କିଛି ସମୟ ପରେ ଆଳୁ ଭଜା ହେଇଗଲା। ଦେଖନ୍ତୁ, ଆମର ଆଳୁ ଭଜା, ଯେହେତୁ ମୁଁ ଭାଜୁଛି କେତେ ଟାଇମ୍ ଲାଗିବ, ଚୁଲିରେ ଧୀରେ ଧୀରେ ହେବ। ତ ପୁଣି ଆଳୁ ଭଜା ମୋର ରେଡ଼ି। ଆଳୁକୁ ମୁଁ ତାକୁ ଛୋଟ ଜାଗାରେ ବାହାର କଲି। ବାହାର କରି ତେଲରେ କିଛି ଗୋଟା ମସଲା, ପିଆଜ ଦେଇ ତାକୁ ପ୍ରଥମେ ଭାଜିଲି। ଟିକେ ମିସ୍ ହେଇଯାଇଛି ମୋର, ଟିକେ ଚଳେଇ ନେବେ। ଯେହେତୁ ମୋର ଫାଷ୍ଟ ଫ୍ଲୋର୍, ଟିକେ ତ ମିସ୍ କିଛି ରହିବ କି। ଯଦି ଭୁଲ ଥିଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତାପରେ ମୁଁ ପିଆଜ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଲି, ଲୁଣ, ହଳଦୀ, ଚିକେନ ମସଲା, ଧନିଆ ପାଉଡ଼ର, ହଳଦୀ, ଲୁଣ ଦେଇ ତାକୁ ମିକ୍ସ କରି ତାକୁ ମସଲାକୁ ଭଲ ଭାବରେ କଷିଲି। ଆଉ ତା ବି ପୁଣି ଚୁଲିରେ ଆଜ୍ଞା। ଆଉ ହଁ, ମୁଁ ଏଥିରେ ମେଥି ପତ୍ର ବି ପକାଇଛି, କହିବାକୁ ଟିକେ ଭୁଲ ଯାଇଛି, ସରି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏଠି ଯାହା ଯାହା ପକାଇଛି ତ ଏଠି ମୋର ଦେଖିଦିଅନ୍ତୁ। ଯଦି ଭିଡ଼ିଓଟା ମୋର କିଛି ଲମ୍ବା ହେଇଥାଏ, ତାହେଲେ ମୋତେ କ୍ଷମା କରି ମୋତେ କମେଣ୍ଟରେ କହିବେ। ତ ଏଇଠି ମୁଁ ଟିକେ ମସଲା ଧୀରେ ଧୀରେ କଷୁଛି। ମସଲା ହେଇସାରିଲାଣି। ହେଇସାରିଲା ପରେ ମାଆଙ୍କୁ କହିଲି ଚିକେନ୍ ପକାଇ ଦିଅ। ଚିକେନ୍ ପକାଇକି ଏଠି ମସଲାରେ ଚିକେନ୍କୁ ମୁଁ କଷିଲି। ଚିକେନ୍ କଷିବା ଭିତରେ ଏଠି ଆମ ପୁଅ ଆସିକି କହୁଛି, ମୋତେ ଦିଦି ଚିକେନ୍ ଦିଅ। ଚିକେନ୍ ତ ସିଝିନି, ଚିକେନ୍ ଖାଇବୁ କ'ଣ? ତ ଏଠି ମୁଁ ଚିକେନ୍ କିଛି ସମୟ ପରେ ଢାଙ୍କିଲି, କାଢ଼ିଲି, ଢାଙ୍କିଲି, କାଢ଼ିଲି, ଏମିତି ପ୍ରୋସେସିଂରେ କଷିଲି। ଯେହେତୁ ଚିକେନ୍ ହେଇ ଆସିଲାଣି, ସେଥିରେ ମାଆ ଦେଇଥିଲେ ଗରମ ପାଣି। ଗରମ ପାଣିକୁ ମୁଁ ଚିକେନ୍ ତରକାରୀରେ ଦେଇଦେଲି, କିଛି ସମୟ ଫୁଟିବାକୁ। ଦେଖନ୍ତୁ, ବର୍ତ୍ତମାନ ଚିକେନଟା ବର୍ତ୍ତମାନ କେତେ ସୁନ୍ଦର ଭାବେ କଲର୍ଟା ଆସ୍ତେ ବାହାରିଲାଣି। ଚାଲନ୍ତୁ ଦେଖିବା, ଆମେ ସର୍ଭ କରିବା। କେମିତି ଲାଗୁ ସୋନୁଆ? ଟେଷ୍ଟି ଲାଗୁଛି। ଖାଅ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ପ୍ଲିଜ୍।